ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖୁଥିବେ ବିଭିନ୍ନ ଅଞ୍ଚଳରେ ଯେଉଁ ଶିକ୍ଷିତ ଯୁବକ ଓ ଯୁବତୀମାନେ ଯେଉଁ ରାଜନୀତିକୁ ଓହ୍ଲାଇଛନ୍ତି, ତ ଆମେ ବୋଲି ସେଇଭଳି ଏକ ଚିତ୍ର ପୁଣି ଦେଖାଇବୁ। ନୀଳଗିରି ନିର୍ବାଚନ ମଣ୍ଡଳୀର ଓପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଜଣେ ଶିକ୍ଷିତ ଯୁବକ ପାଠପଢ଼ା ଜାରି ରଖିଥିଲେ, କିନ୍ତୁ ପାଠପଢ଼ା ଯେଉଁ ଜାରି ଥିବା ସମୟରେ ଚାକିରିକୁ ଆଶା ଛାଡ଼ି ରାଜନୀତିକୁ ପ୍ରବେଶ କରିଛନ୍ତି। ତ ଲୋକମାନଙ୍କ ସେବା କରିବେ, ପଞ୍ଚାୟତରେ ଯାହା କହୁଛି ସେ କହୁଛି କହିବା କଥା, ପଞ୍ଚାୟତରେ ଯେଉଁ ହେଉଥିବା ଦୁର୍ନୀତି କିଭଳି ସେ ହଟାଇବେ, ତା ସହିତ ପଞ୍ଚାୟତର ଯେଉଁ ବିକାଶ କରିବେ ସେଇଭଳି ଚିତ୍ର ଆପଣ ଦେଖିବେ। ଦକ୍ଷିଣ ନରସିଂହପୁର କିଭଳି ଚାଲିଛି, ତାଙ୍କର ଯେଉଁ ଛତା ଚିହ୍ନ ଅଛି, ଛତାକୁ ଧରି ସେ ନିଆରି ଭାବେ କେବଳ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ସେ ଯୁବକ ସହିତ କଥା ହେବା। ଆପଣ ଜଣେ ଶିକ୍ଷିତ ଯୁବକ, ଚାକିରି ଆଶା ଛାଡ଼ି ଏଇ ଯେଉଁ ରାଜନୀତିକୁ କ'ଣ ପାଇଁ ପ୍ରବେଶ କରୁଛନ୍ତି? ମୁଁ ସର୍ବପ୍ରଥମେ ଜୟଦେବ ବେହେରା, ମହାମେଣ୍ଟର ସରପଞ୍ଚ ପ୍ରାର୍ଥୀ, ଖୋଲା ଛତା ଚିହ୍ନ। ମୁଁ ଏଥିପାଇଁ ରାଜନୀତିରେ ପ୍ରବେଶ କଲି, ମୋର ସମାଜସେବା କରିବା ପାଇଁ ବହୁତ ଆଶା ଥିଲା। ମୁଁ ଭାବିଲି ରାଜନୀତିରେ ହେଲା ସର୍ବୋକୃଷ୍ଟ ମାଧ୍ୟମ ସମାଜସେବା କରିବା ପାଇଁ। ତ ଆପଣ ଚାକିରି କରିଥାନ୍ତେ, ଗୋଟେ ଲାଇଫ୍ ବନେଇଥାନ୍ତେ, ଏଠି କ'ଣ ସେମିତି ଲାଇଫ୍ ବନେଇ ପାରିବେ? ହଁ, ଲାଇଫ୍ ବନେଇ ପାରିବି, ଲୋକଙ୍କର ସେବା କରିବା ହିଁ। କେତେ ଆଶା ରଖିଛନ୍ତି ପଞ୍ଚାୟତକୁ ଯାଉଛନ୍ତି, ପଞ୍ଚାୟତ ସବୁ କ'ଣ କ'ଣ ସବୁ ନା? ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା, ରାସ୍ତା ସମସ୍ୟା, ଉପଯୁକ୍ତ ହିତାଧିକାରୀଙ୍କୁ ଠିକ୍ ଟାଇମ୍ରେ ଭତ୍ତା ମିଳିନାହିଁ, ତା'ପରେ ପାନୀୟ ଜଳର ସମସ୍ୟା, ବିଦ୍ୟୁତକରଣ ସମସ୍ୟା। ଆପଣଙ୍କର ଦକ୍ଷିଣ ନରସିଂହପୁର ପଞ୍ଚାୟତ ଆପଣଙ୍କର NSCର ପାଦଦେଶରେ, NSCକୁ ଲାଗିକି ଅଛି, କିନ୍ତୁ ଏଠି ଯାହା ଆଶାରୂପକ ହେଇପାରିନାହିଁ, ଡେଭଲପମେଣ୍ଟ ହେଇପାରିନାହିଁ। କେଉଁ ଇଏ ପାର୍ଟି ଠିଆ ହେଇଛନ୍ତି, କେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି? ମୁଁ ମହାମେଣ୍ଟ ଛିଡ଼ା ହେଇଛି, CPI CPM କଂଗ୍ରେସ ସମର୍ଥିତ। ତ ଶୁଣୁଥିଲେ ଯେଉଁ ମହାମେଣ୍ଟରୁ ସେ ପ୍ରାର୍ଥୀ ହେଇଛନ୍ତି, ଯେଉଁ କଂଗ୍ରେସ CPI ଏବଂ CPM ଦଳର ଯେଉଁ ମହାମେଣ୍ଟ କରାହେଇଛି ସେ ପ୍ରାର୍ଥୀ ହେଇଛନ୍ତି, ଆମ ସହିତ ସେ ବି କଥା ହେବା। ଯେଉଁ ଦଳ ତାଙ୍କୁ ସମର୍ଥନ କରିଛି, CPIର ଜଣେ ନେତା ଅଛନ୍ତି, ଆପଣ ଏଇ ଯେଉଁ ଦଳକୁ ଯେଉଁ ଛାତ୍ରକୁ ଯେଉଁ ସମର୍ଥନ କଲେ, କ'ଣ ରଖିଛନ୍ତି ଆଶା? ଆମେ ଆଶା ରଖିଛୁ ଯେ ପ୍ରଥମ କରିକି ଆମେ ଏ ପଞ୍ଚାୟତର ଦୁର୍ନୀତିମୁକ୍ତ ପଞ୍ଚାୟତ ଏକ ଗଠନ କରିବୁ, ଇଏ ହେଉଛି ପ୍ରଥମ ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା ଏ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ପ୍ରଥମ କଥା ହେଲା ରାସ୍ତାଘାଟର ସମସ୍ୟା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, କାହା ଘରକୁ ପକ୍କା ରାସ୍ତା ଖଣ୍ଡେ ଯୋଡ଼ି ପାରିନାହିଁ, ସମସ୍ତଙ୍କ ଘରକୁ ବିଦ୍ୟୁତକରଣ ହୋଇପାରିନାହିଁ, ସବୁ ଘରକୁ ଏଇ ଯେଉଁ ପିଇବା ପାଣି ସମସ୍ତଙ୍କୁ ଯୋଗାଇ ଦିଆଯାଇପାରିନାହିଁ, ବୁଢ଼ାବୁଢ଼ୀଙ୍କର ଭତ୍ତା ମଧ୍ୟ କାହାର 85-90 ବର୍ଷ ହେଲାଣି, ସେମାନେ ମଧ୍ୟ ଭତ୍ତା ପାଇନାହାନ୍ତି, ଅଥଚ କିଏ 60 ବର୍ଷର ପାଦ ଦେଉନୁ ସେ ଭତ୍ତା ପାଇଛି, ଏଇ ପ୍ରକାର ହେଇଛି। ଦ୍ୱିତୀୟ କଥା ହେଲା ଯେଉଁ ପାଇଖାନାର ଯେଉଁ ଗୋଟେ ଦୁର୍ନୀତି ହେଇଛି, ଏ ପାଇଖାନା ଆମର ପ୍ରଥମ କାମ ହେବ, ପ୍ରତ୍ୟେକ ଲୋକଙ୍କୁ ଯେଉଁ ସ୍ୱଚ୍ଛ ଭାରତ ଗଠନ କରିବା ଯେଉଁ ଆମର ଲକ୍ଷ୍ୟ, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ଆମର ଲକ୍ଷ୍ୟ, ଦୁର୍ନୀତି ଭିତରେ ଏଇ ଗୋଟେ ବଡ଼ ଘୋଟାଲା ହେଇଛି, ତା ଭିତରେ ପାଇଖାନା। ସେ ପାଇଖାନା ପ୍ରଥମ କଥା ହେଲା ଆମେ ପାଇଖାନାଟା ସବୁ ଲୋକଙ୍କୁ ଯେଉଁ ବାହ୍ୟ ମଳମୁକ୍ତ ପଞ୍ଚାୟତ ଯେଉଁଟା ଆମ ପଞ୍ଚାୟତରେ ଲେଖା ହେଇଛି, ବର୍ତ୍ତମାନ ସୁଦ୍ଧା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏବଂ ପ୍ରାଇଜ୍ ପାଇଛନ୍ତି ଆମ ପୂର୍ବବର୍ତ୍ତୀ କର୍ମକର୍ତ୍ତାମାନେ ଯିଏ ପଞ୍ଚାୟତର ଥିଲେ ସେମାନେ ପାଇଛନ୍ତି, କିନ୍ତୁ ବାହ୍ୟ ମଳମୁକ୍ତ ପଞ୍ଚାୟତ ଏପର୍ଯ୍ୟନ୍ତ ଗଠନ ହେଇନାହିଁ। ଆମେ ପ୍ରଥମ ପଦକ୍ଷେପ ହେବ ବାହ୍ୟ ମଳମୁକ୍ତ ପଞ୍ଚାୟତ ଗଠନ ହେବ ଏବଂ ସମସ୍ତଙ୍କୁ ରାସ୍ତା, ବିଜୁଳି, ନିଶାମୁକ୍ତ ପଞ୍ଚାୟତ ଗଠନ ହେବ, ଇଏ ହେଉଛି ପ୍ରଥମ ପଦକ୍ଷେପ। ଦ୍ୱିତୀୟ କଥା ହେଲା ଆଉ ଗୋଟେ ଜିନିଷ ରହିଛି, କ'ଣ ନା ଏଇ ମହିଳାମାନଙ୍କ ଉପରେ ଯେଉଁ ଚାଲିଛି ବିଭିନ୍ନ ପ୍ରକାର ବେଳେବେଳେ ଆକ୍ରମଣ ଚାଲିଛି, ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ଆମେ ମଧ୍ୟ ଏକ ମହିଳା ସଂଗଠନ ସଠିକ୍ ଭାବରେ ତିଆରି ଗଠନ କରି କେମିତି ମହିଳା ସଶକ୍ତିକରଣ ହୋଇପାରିବ ସେ ବାବଦରେ ମଧ୍ୟ ଆମେ ଏଠି ପଦକ୍ଷେପ ନେବୁ, ଇଏ ଆମର ଲକ୍ଷ୍ୟ ରହିଛି। ଶୁଣୁଥିଲେ ଯେଉଁ ଆପଣ ଜଣେ ବୟସ୍କ ଲୋକ ଏଇ ପଞ୍ଚାୟତର, ତ ଏଇ ପଞ୍ଚାୟତରେ ସବୁ କ'ଣ କ'ଣ ସବୁ ସମସ୍ୟା ଅଛି, ସମର୍ଥନ ଯେ ଜିତିଲେ ତାକୁ ସବୁ ପୂରଣ କରିପାରିବେ ବୋଲି ଭାବୁଛନ୍ତି? ମୁଁ ହେଉଛି ହରେକୃଷ୍ଣ ଜେନା, ପୂର୍ବତନ ସରପଞ୍ଚ ଡିଏନପୁର ଜିପି। ଏ ପଞ୍ଚାୟତରେ ଅନେକ ସମସ୍ୟା ଅଛି, ତା ଭିତରୁ କିଛି ସମସ୍ୟା ଏ ଯେଉଁ ବିଗତ ପଞ୍ଚାୟତ ପ୍ରତିନିଧିମାନଙ୍କ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ କିଛି ଆକୁ ହଟେଇ ସାରିଛନ୍ତି, ବାକି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ଗତ 5 ବର୍ଷ ମଧ୍ୟରେ ଆମେ ଯେଉଁ ଆଶା କରିଥିଲୁ ଏବଂ ସେଥିରେ BJDରେ ଥିବା ଆମର ସରପଞ୍ଚ ଆଉ ସମିତି ସଭ୍ୟ ତାଙ୍କୁ ମଧ୍ୟ ଗତ ନିର୍ବାଚନରେ ଆମେ କ୍ୟାଣ୍ଡିଡ଼େଟ୍ CPI ପାଖରୁ ପ୍ରଥମ ପ୍ରାର୍ଥୀ ନ ଦିଆହେଇକି ଆମେ ତାଙ୍କୁ ସମର୍ଥନ କରୁଥିଲୁ, ଜିତେଇକରି ଆଣିଥିଲୁ, କିନ୍ତୁ 2 ବର୍ଷ ପରେ ଯେତେବେଳେ ଆମର ସୁକାନ୍ତ ନାୟକ BJDରେ MLA ଥାଇକି ପରବର୍ତ୍ତୀ ସମୟରେ ସେ BJPରେ ସାମିଲ ହୋଇଗଲେ, ଏମାନେ ସବୁ BJPରେ ସାମିଲ ହୋଇଗଲେ, ମୁଁ ତାଙ୍କୁ ଟିକେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲି ସେତେବେଳେ, ଯେ ଆମେ ତାଙ୍କଠୁ ଦୂରେଇ ଗଲା ପରେ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ମନ ଇଚ୍ଛା କାର୍ଯ୍ୟ କରିଛନ୍ତି, ସବୁ ସାରସୁରା ଦେଇସାରିଲା ପରେ ମାନେ ହରିଶ୍ଚନ୍ଦ୍ର ଯୋଜନା ପଇସା ବି ଖାଇଗଲେ, ବୁଢ଼ାବୁଢ଼ୀଙ୍କ ଭତ୍ତା ଯେଉଁମାନେ ମରିଯାଇଛନ୍ତି ତାଙ୍କ ଭତ୍ତା ବି ଖାଇଲେ, ସବୁ ଦୁର୍ନୀତି ଭିତରେ ବୁଡ଼ିକି ରହିକି ଶେଷରେ ପଞ୍ଚାୟତ ଅଫିସ୍ ଗେଟ୍ ଯେଉଁ ଥିଲେ ତାକୁ ବିକିଦେଲେ, ପଞ୍ଚାୟତ ଅଫିସ୍ ଗେଟ୍ଟାକୁ ବି ମଧ୍ୟ ବିକିଦେଲେ। ଏଇ ପ୍ରକାରେ ଯେଉଁ ଦୁର୍ନୀତି ଏ ପଞ୍ଚାୟତରେ ବଢ଼ି ଚାଲିଲା, ପୋଖରୀ ଗୋଟେ ପଞ୍ଚାୟତ ପୋଖରୀ, ପଞ୍ଚାୟତ ଅଫିସ୍ ସାମ୍ନାରେ ଗୋଟେ ବିରାଟ ପୋଖରୀ, ତା ନାଁ ଦିଗି ପୋଖରୀ, ରାତି ଗୋଟେ ବେଳେ ସେ ମାଛ ଧରିକି ତାକୁ ମଧ୍ୟ ବିକିଦେଲେ, କେହି ଲୋକ ଜାଣିପାରିଲେ, ଗାଁ ଲୋକ ବି ଜାଣିପାରିଲେନି। ତ ଏଇଭଳିଆ ଯେଉଁ ମାନେ ଦୁର୍ନୀତି ଭିତରେ ସେ ବୁଡ଼ି ରହିଲେ,
ଆମେ ସେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଆମେ ଦୀର୍ଘ ବର୍ଷ ତଳୁ ଆମେ ଗୋଟେ ସମସ୍ତେ ସଂଗଠିତ ହୋଇକରି ଗୋଟେ ମେଣ୍ଟ ତିଆରି କଲୁ, ଆଙ୍କୁ ଏ ଦୁର୍ନୀତିଖୋରମାନଙ୍କୁ ହଟେଇବୁ ଏବଂ ଗୋଟେ ଆଦର୍ଶ ପଞ୍ଚାୟତ ଯେଉଁଟାକି ଜିଲ୍ଲା ଭିତରେ ଶ୍ରେଷ୍ଠ ପଞ୍ଚାୟତ କରିବା ମନୋବୃତ୍ତି ନେଇକରି ଆମେ ସମସ୍ତେ ଏକଜୁଟ ହୋଇକରି ଏ ନିର୍ବାଚନ ବୈତରଣୀ କେମିତି ପାର ହେବ ଏଇ କଥା ଚାଲିଛି ଏବଂ ଆମେ ମଧ୍ୟ ଭଲ ପୋଜିସନରେ ଅଛୁ ବୋଲି ଆଶା କରୁଛୁ। ତୁ ଶୁଣୁଥିଲେ ଯେଉଁ ଛାତ୍ର ନେତା କୁହନ୍ତୁ ଯୁବକ ତଥା ପଞ୍ଚାୟତର ବୟସ୍କ ଲୋକମାନେ ବି ସେଇ ଯୁବକ ପାଇଁ ଅଣ୍ଟା ଭିଡ଼ୁଛନ୍ତି, ତ କିଭଳି ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବେ, ତା ସହିତ ପଞ୍ଚାୟତର ବିକାଶ କରିବେ, ତା ସହିତ ଯେଉଁ ଯୁବକ ଅଛନ୍ତି ତାଙ୍କୁ କିଭଳି ବିଜୟ କରିବେ, ଲୋକମାନଙ୍କ ପାଖକୁ ଯାଉଛନ୍ତି ବାର୍ତ୍ତା ଦେଉଛନ୍ତି, ଲୋକମାନଙ୍କୁ ବି ଭୋଟ ପାଇଁ ଭିକ୍ଷା କରୁଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।